ବନ୍ଧୁଗଣ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାରର ପୁଣି ଏକ ଯୁଗାନ୍ତକାରୀ ପଦକ୍ଷେପ ହକି ବିଶ୍ୱକପ୍। ସମଗ୍ର ବିଶ୍ୱର ଖେଳାଳିମାନଙ୍କୁ ଅପେକ୍ଷା ରଖିଛି ଆମ ରାଜଧାନୀ ଭୁବନେଶ୍ୱର। ଆସନ୍ତା 27 ତାରିଖର ଶୁଭ ଅପରାହ୍ନରେ ଓଡ଼ିଶାର ଜନସାଧାରଣ ପ୍ରତ୍ୟକ୍ଷ କରିବେ ପୁଣି ଏକ ନୂଆ ଇତିହାସ। ଉଦ୍ଘାଟିତ ହେବ ବହୁ ପ୍ରତୀକ୍ଷିତ ହକି ବିଶ୍ୱକପ୍ 2018। ଏହାର ବାର୍ତ୍ତା ରାଜ୍ୟର କୋଣ ଅନୁକୋଣରେ ପହଞ୍ଚାଇବାର ଗୁରୁଭାର ବହନ କରିଛି ବିଜୁ ଯୁବ ବାହିନୀ। 27 ସନ୍ଧ୍ୟାରେ ରାଜ୍ୟର ପ୍ରତି ପଞ୍ଚାୟତରେ ଏଲ୍ଇଡି ଦ୍ୱାରା ଜନଗଣକୁ ଉଦ୍ଘାଟନୀ ମୁହୂର୍ତ୍ତର ରୋମାଞ୍ଚ ଦୃଶ୍ୟ ପ୍ରଦର୍ଶନ କରିବାର ଦାୟିତ୍ୱ ବି ନେଇଛି ବିଜୁ ଯୁବ ବାହିନୀ। ଏ ଦିଗରେ ଜନସାଧାରଣଙ୍କୁ ସଚେତନ କରାଇବା ପାଇଁ ସାରା ରାଜ୍ୟରେ 25 ସକାଳୁ ମିନି ମାରାଥନର ଆୟୋଜନ ହୋଇଛି। ସକାଳ 7ଟାରେ ମାଧବ ହାଇସ୍କୁଲଠାରୁ ଗଣଦୌଡ଼ ଆରମ୍ଭ ହୋଇ ମାଧବ ମନ୍ଦିର, ପଧାନସାହି, ତେଲିପାଟଣା, ନାଗେଶ୍ୱର ଦେଇ ତୈଲାର ମା ଅମ୍ବିକେଇ ଠାକୁରାଣୀ ପୀଠରେ ଶେଷ ହେବ। ଆସନ୍ତୁ ଏହି ନିଆରା କାର୍ଯ୍ୟକ୍ରମରେ ଯୋଗଦେଇ ମାଧବରେ ଭାଇଚାରା ପ୍ରତିଷ୍ଠା ପାଇଁ ଆଉ ପାଦେ ଆଗେଇ ଯିବା। ଧନ୍ୟବାଦ।